ଦୁର୍ନୀତିର ଗନ୍ତାଘର ପାଲଟିଛି ବିଞ୍ଝାରପୁର ବ୍ଲକ। ଅଭିଯୋଗ ପରେ କେନ୍ଦ୍ରୀୟ ଟିମ୍ର ସର୍ଜମିନ୍ ତଦନ୍ତ। ବୃକ୍ଷରୋପଣଠାରୁ ରାସ୍ତା କାମରେ ବ୍ୟାପକ ହେରଫେର। ବାଁ ହାତ ଡାହାଣ ହାତ କରି କୋଟି କୋଟି ଟଙ୍କା ଚଳୁ। ଦୁର୍ନୀତିର ପ୍ରୟୋଗଶାଳା ପାଲଟିଛି ଯାଜପୁର ବିଞ୍ଝାରପୁର ବ୍ଲକ। ମନରେଗା ଯୋଜନାରେ ବଡ଼ ଘୋଟାଲା, ଯାହାକି ଏବେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କ ଅନୁଦାନକୁ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି କି ନାହିଁ ଟେକ୍ନିକ୍ ଯାଞ୍ଚ ଆରମ୍ଭ କରିଛି କେନ୍ଦ୍ରୀୟ ଟିମ୍। କେଉଁଠି ମଷ୍ଟର ରୋଲ୍ରେ ଜଣକ ନାଁ ଏବଂ ଅନ୍ୟ ଜଣକ ଆକାଉଣ୍ଟ ଦର୍ଶାଇ ଟଙ୍କା ଲୁଟ୍ ହୋଇଛି, ତ ଆଉ କେଉଁଠି ବନୀକରଣ ନାଁରେ ମିଥ୍ୟା ବିଲ୍ କରାଯାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି। ପଞ୍ଚାୟତ ପରେ ପଞ୍ଚାୟତ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ଅଧିକାରୀ। ଅଫିସର ଦୁଇ ଜଣ ଯେତେବେଳେ ତଦନ୍ତ କରୁଥିଲେ, ଆମେ ଦେଖିବାକୁ ପାଇଲୁ କୌଣସି କାମର ତାଳମେଳ ନାହିଁ, କୌଣସି ଜାଗାରେ ନାମ ଫଳକ ନାହିଁ ଏବଂ ଜିଓ ଟ୍ୟାଗ୍ର ମଧ୍ୟ କିଛି ବିନ୍ଦୁ ବିସର୍ଗ ନାହିଁ। ନିଶ୍ଚିତ ଭାବରେ ଦୋଷୀ ଅଧିକାରୀମାନଙ୍କ ଏବଂ ଲୋକପ୍ରତିନିଧିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନିଶ୍ଚିତ ଆଜି ଏ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛି, ଗରିବର ହକ୍, ଗରିବର ନ୍ୟାୟ, ଗରିବର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ଯେଉଁମାନେ ରାଜନେତା ବୋଲାଇ ପଞ୍ଚାୟତର ଅର୍ଥ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଗରିବ କଲ୍ୟାଣ ଯୋଜନାରେ କୋଟି କୋଟି ଟଙ୍କାକୁ ଆତ୍ମସାତ କରିଛନ୍ତି, ସେହି ଅସାଧୁ ମେଣ୍ଟ ଆଜି ନିଶ୍ଚିତ ପଦାର ପଡ଼ିବ। କେନ୍ଦ୍ର ଟିମ୍ ଦେଖିଲେ ତାଙ୍କରି ଉପରେ ଆମର ଏକମାତ୍ର ଭରସା ଅଛି। ସେମାନେ ଯଦି କିଛି ଗରିବ ମାନଙ୍କ ପାଇଁ କିଛି କରନ୍ତି, ତାଙ୍କରି ଉପରେ ଭରସା, ନହେଲେ ଆମେ ଚୁପଚାପ ହେଇ ରହିମୁ, ନହେଲେ ମରିମୁ ଲାଷ୍ଟକୁ, ଆଉ କିଛି ଇଏ ନାହିଁ। ଏଇଭଳିଆ କହିବା ଦ୍ୱାରା ଏମାନେ ମାରିଦେବେ। ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ଠିକାଦାରଙ୍କ ମିଲି ଭଗତରେ ଚାଲିଛି କାରବାର। ଜରି ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ ଆଣି ତଦନ୍ତ ଦାବି କରିଥିଲେ ଗ୍ରାମବାସୀ। ଏହାପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ତିନି ଜଣ ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ମାତ୍ର ଅନ୍ୟାନ୍ୟ ପଞ୍ଚାୟତରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଏହାପରେ ଗ୍ରାମବାସୀ କେନ୍ଦ୍ର ନିକଟରେ ଲିଖିତ ଅଭିଯୋଗ କରିଥିଲେ, ତେବେ କେନ୍ଦ୍ରୀୟ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଫଳରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମନରେ ଛନକା ପଶିଛି। ନିଶ୍ଚିତ ଆସିବ, ଆମେ ଅନୁଭବ କରିପାରୁଛନ୍ତି। ଯେଉଁ ଗୋଟେ ପଞ୍ଚାୟତରେ ଆଜି ତଦନ୍ତ ହେଲା, ସେ ତଦନ୍ତରେ ଆମେ ସମସ୍ତେ ଅନୁଭବ କରୁଛନ୍ତି ଦୁର୍ନୀତି କେତେ ଦୂର, ତାର ହାତ କେତେ ବାଟ। ଟାଇଲ୍ସକୁ ଉପର ଯାକେ ଫିଲ୍ଡ ୱାର୍କର୍ରେ ଫିଲ୍ଡ ମେ କୁଛ ସୁପ୍ଲେ ଗ୍ରାଉଣ୍ଡସ୍ ହମ ଲୋକ ଦେଖା ହେ ଅର୍ କନଭର୍ଟସ୍ ଦେଖା ହେ ଆର୍ ଏଇ ପଞ୍ଚାୟତ ମେ କିତନା ପାଞ୍ଚ କମ୍ପ୍ଲେଣ୍ଟସ୍ ହେ ପାଞ୍ଚ ଦେଖା ହେ ଆର୍ ଉସ୍କ ବାର ମେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ କୋ କ୍ୟା ହେ କ୍ୟା ନାହିଁ ରିପୋର୍ଟ ଦେ। ସରକାରୀ ରାଜକୋଷରେ ଲାଗିଛି ଚୂନ। କେଉଁଠି ବିନା ଫଳକରେ କାମ ହୋଇଛି, ତ କେଉଁଠି ବିନା କାମରେ ଉଠିଛି ଟଙ୍କା। ଏପରିକି ଶତାଧିକ ଜବ୍ କାର୍ଡଧାରୀ କାମ କରିଛନ୍ତି କିନ୍ତୁ ପ୍ରାପ୍ୟ ପାଇନାହାନ୍ତି। ବ୍ଲକରେ ଚାଲିଥିବା ଏ ଦୁର୍ନୀତି ପଛରେ କିଏ, କେଉଁ ଯାଏ ଲମ୍ବିଛି ଏହାର ଚେର? ଯାଜପୁରରୁ ଗୁଲସାନ ନୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।